ଜୟ ଜଗନ୍ନାଥ। ମଣିଷ ସଦାସର୍ବଦା ସୁଖ ପଛରେ ଧାଇଁଥାଏ। ସାମାନ୍ୟ ଦୁଃଖ ବା ବିପଦ ପଡ଼ିଲେ ସେ ବାଛି ନେଇଥାଏ କାହିଁକି କେଜାଣି ଆତ୍ମହତ୍ୟାର ପଥ। ତେଣୁ ଏହି ଆତ୍ମହତ୍ୟାକୁ ଦୂରେଇବା ପାଇଁ ହୃଦୟରୁ ପଦଟିଏ, ହେ ଦୁର୍ବଳ ମନା ମଣିଷ ଜାତି, ହେ ଦୁର୍ବଳ ମନା ମଣିଷ ଜାତି, କାହିଁ ନିର୍ଦ୍ଦୟ ହୋ ନିଜ ଜୀବନ ପ୍ରତି। ଆତ୍ମହତ୍ୟା ପ୍ରତି ବଳାଅ ମନ, ଈଶ୍ୱର ପ୍ରଦତ୍ତ ପରା ତୁମ ଜୀବନ। ଜୀବନ ଅଛି ତ ଆସିବ ଦୁଃଖ, ଜୀବନ ଅଛି ତ ଆସିବ ଦୁଃଖ, ସବୁବେଳେ କାହିଁ ଖୋଜୁଛ ସୁଖ। ବିପଦ ଆପଦ ଆମରି ପାଇଁ, ଧୈର୍ଯ୍ୟ ଧର ଦୁଃଖ ଯିବ ପଳାଇ, ଧୈର୍ଯ୍ୟ ଧର ଦୁଃଖ ଯିବ ପଳାଇ। ସାଥୀ କର ନାହିଁ ଜହର ରସି, ଭାଇ ରେଳ ଧାରଣାରେ ନସୁଅ ହସି। ଆସ ଆଜି ଆମେ ନେବା ଶପଥ, ଭୁଲିଯିବା ଆତ୍ମହତ୍ୟାର ପଥ, ଭୁଲିଯିବା ଆତ୍ମହତ୍ୟାର ପଥ।